ଭୁବନେଶ୍ୱର ଗୋଠପାଟନାଠାରେ ଉଦ୍ଘାଟିତ ହୋଇଛି ସଫ୍ଟୱେୟାର ପାର୍କ ଅଫ୍ ଇଣ୍ଡିଆ। କେନ୍ଦ୍ର ଆଇଟି ଏବଂ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହି ସଫ୍ଟୱେୟାର ପାର୍କ ପାଇଁ 3 ଏକର ଜମି ସହ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ରକଳ୍ପ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟର 3ଟି ସ୍ଥାନରେ ସଫ୍ଟୱେୟାର ପାର୍କ ରହିଛି। ଆଇଟି କ୍ଷେତ୍ରରେ ଉନ୍ନତି ପାଇଁ ଆଗକୁ ବାଲେଶ୍ୱର, ଅନୁଗୁଳ, ଯାଜପୁର, କୋରାପୁଟ ଏବଂ ସମ୍ବଲପୁରରେ ସଫ୍ଟୱେୟାର ପାର୍କ ଖୋଲାଯିବ ବୋଲି ଏସ୍ଡିପିଆଇ ନିର୍ଦ୍ଦେଶକ ଓଙ୍କାର ରାୟ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସମେତ ଏସ୍ଡିପିଆଇର କର୍ମଚାରୀ ଉପସ୍ଥିତ ଥିଲେ। ଏଇଠି ଗୋଟିଏ ଅତ୍ୟାଧୁନିକ 50 କୋଟି ଟଙ୍କାର ଅଧିକା ଖର୍ଚ୍ଚ କରିକି ଗୋଟିଏ ଅତ୍ୟାଧୁନିକ ଏସ୍ଡିପିଆଇର ନିଜସ୍ୱ ଭବନ ଆଜିଠୁ ଫଙ୍କସନ୍ କରିବା ଆରମ୍ଭ କଲା। ସେଥିରେ ପ୍ରଥମ କନଜ୍ୟୁମର ଭାବେ, ପ୍ରଥମ ଟେନାଣ୍ଟ ଭାବେ ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ର ଡାଇରେକ୍ଟର ଜେନେରାଲ ହାଇଡ୍ରୋକାର୍ବନଙ୍କର ଗୋଟିଏ ସେକେଣ୍ଡାରୀ ଡାଟା ସେଣ୍ଟର, ଦେଶ ତମାମ ଅଏଲ୍ ଆଣ୍ଡ ଗ୍ୟାସ୍ ସମ୍ପର୍କରେ ଯେଉଁ ସେସ୍ମିକ୍ ଡାଟା ଅଛି, ଯାହାର ପ୍ରମୁଖ କେନ୍ଦ୍ର ଦିଲ୍ଲୀର ନିକଟବର୍ତ୍ତୀ ନୋଏଡ଼ାରେ ଅଛି, ତା'ର ଗୋଟିଏ ଦ୍ୱିତୀୟ କେନ୍ଦ୍ର ଭୁବନେଶ୍ୱରରେ ଖୋଲାଗଲା। ସ୍ମଲ କମ୍ପାନୀଜ କୋ ଷ୍ଟାର୍ଟଅପ୍ସ କୋ ହାଉସ କରେଗା, ଉନକେ ଲିଏ ଜରୁରୀ ଲ୍ୟାବ ଫେସିଲିଟି, ଇନଫ୍ରାଷ୍ଟ୍ରକ୍ଚର ଔର ହର ତରହ କା ସପୋର୍ଟ ଦେନେ କେ ଲିଏ ବନାୟା ଗୟା ହେ। ଇସମେ ନେଟୱର୍କ ଅପରେଟିଂ ସେଣ୍ଟର ହୋଗା, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ସିଷ୍ଟମ ହୋଗା ସଫ୍ଟୱେୟାର ଏକ୍ସପୋର୍ଟର୍ସ କେ ଲିଏ, ଫ୍ୟାବ ଲ୍ୟାବ ହୋଗି ଜହାଁ ଷ୍ଟୁଡେଣ୍ଟସ, ଛାତ୍ର, ବିଦ୍ୟାର୍ଥୀ ଔର ଯୁବା ଉଦ୍ୟମୀ ଆଗେ ଆପଣ ହାତ ହୁନର କର ସକେଙ୍ଗେ, ପ୍ରଡକ୍ଟ ବନା ସକେଙ୍ଗେ, ପ୍ରୋଟୋଟାଇପ ବନା ସକେଙ୍ଗେ, ଆପଣ ଆଇଡିଆଜ କୋ ରିଫାଇନ କର ସକେଙ୍ଗେ।